ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପରିବାପତ୍ର ଦେଖି କ'ଣ ଭାବୁଛନ୍ତି? ଆରେ, ଆମର ଆଜି ଦ୍ୱିତୀୟ ଘାଣ୍ଟ, ଆମ ଓଡ଼ିଆମାନଙ୍କର ପୁରା ବଡ଼ ଦିନ ଗୋଟେ ଆଜି। ତ ମୁଁ ସେଥିପାଇଁ ପରିବାପତ୍ର ସବୁ କାଟି ଦେଇଥିଲି। ତାପରେ ମଟର, ମୁଗ, ସୋଲାକୁ ଦୁଇଟା ସିଟି ମାରି ଦେଇଥିଲି ହଳଦୀ ଲୁଣ ପକାଇ। ତାପରେ ପରିବାକୁ ଟିକେ ତେଲରେ ହାଲକା ଭାଜି ଦେଇଥିଲି ଖାଲି, ନହେଲେ ଭଲ ଲାଗିବନି ନା। ତାପରେ ସବୁ ସିଝି ଦେଇଥିଲି। ତାପରେ ଟିକେ ହରଡ଼ ଡାଲି ପକାଇ ଦେଇଥିଲି। ତାପରେ ଇଏ ସିଝିଗଲା ପରେ ପରିବା, ତା ଦେହରେ ମୁଁ ମଟର, ମୁଗ ଯାହା ସିଝେଇଥିଲି ତାକୁ ପକାଇ ଦେଇଥିଲି। 90% ପରିବା ସିଝିଲା ପରେ ମୁଁ ଓଉ ପକାଇ ଦେଇଥିଲି। ତାପରେ କଡ଼େଇ ବସାଇ ଦେଇଥିଲି, ତେଲ ପକାଇ ଦେଇଥିଲି। ତେଲ ପକାଇ ସାରିଲା ପରେ ପିଆଜ ପକାଇଥିଲି। ତାପରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ଥିଲା, ତାକୁ ପକାଇଥିଲି। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର red chilli powder, red chilli powder ଆଉ ଗରମ ମସଲା, ଲୁଣ ପକାଇ ଦେଇଥିଲି। ତାପରେ ସୋୟାବିନ୍କୁ ଭାଜିକି ରଖିଥିଲି, ସେଇଟା ଭିଡ଼ିଓ ବନେଇନି। ତ ତାକୁ ପକାଇକି ମୁଁ ଭଲସେ ମସଲାଟାକୁ କଷି ଦେଇଥିଲି। କଷି ସାରିଲା ପରେ, ତାପରେ ମସଲା ହେଇଗଲା ପରେ ମୁଁ ସିଝି ଯାଇଥିବା ସବୁ ପରିବାକୁ ମୁଁ ମୋ ତରକାରୀରେ ପକାଇ ଦେଇଥିଲି ମସଲାରେ। ତାପରେ ତରକାରୀ ମୋର ହେଇ ଆସିଲାଣି। ତା ଉପରେ ମୁଁ ଗରମ ମସଲା ଆଉ ତା ଉପରେ ନଡ଼ିଆ କୋରା ପକାଇ ଦେଇଛି। ଆଉ ଟିକେ ଧନିଆ ପତ୍ର ଅଧିକ କି ପକାଇବି, କାହିଁକିନା ଅଧିକ ଟିକେ ଧନିଆ ପତ୍ର ପକାଇଲେ ତା'ର ମାନେ ବାସ୍ନା ତ ବହୁତ ବଢ଼ିଆ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୁଁ ପକାଇ ଦେଇଥିଲି ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ ମୋ ତରକାରୀଟା କେମିତି ଦେଖାଯାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଯେଉଁ ଭିଡ଼ିଓକୁ ଲାଇକ୍ କରିବେ। ଦେଖିଲେ ତରକାରୀଟା କେମିତି ଦେଖାଯାଉଛି? ଯଦି ଭଲ ଲାଗିବ ତ ଲାଇକ୍ କରିବେ।